ঔং নম ভগৱতী বাচুদেৱায় নম নমস্কাৰ বন্ধুক বন্ধুগণ আপোনাক আম ইউটুব চেনেল কোন স্বাগত বন্ধুগণ আজিৰ ভিডিঅ'ৰে আমি জানিবা আগামী আঠ দিন আপোনাৰ কিপৰি কটিব কেও প্ৰকাৰৰ আগামী দিনক আপোনাৰ প্লানিং কৰোঁ আপোনালোকৰ লভ লাইফ কিপৰি ৰজনেছ কি ৰ বেপাৰ কিপৰি ৰ কিপৰি ৰ শিক্ষা কিপৰি ৰজনেছ কি ৰ ସେସବୁ ବିଷୟରେ ଜାଣିବା ଏ ଆଠ ଦିନ ଆପଣଙ୍କ ରାଶି ପାଇଁ କିପରି କଟିବ କେଉଁ ପ୍ରକାରର ସମୟ ରହିବ ଗ୍ରହ ନକ୍ଷତ୍ର ସହିତ ଏ ଆଠ ଦିନରେ ଆପଣଙ୍କୁ କେଉଁ ସବୁ ଜିନିଷରେ ଫାଇଦା ମିଳିବ କେଉଁ ଜିନିଷରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ ଗ୍ରହ ନକ୍ଷତ୍ର ହିସାବରେ ଏ ଆଠ ଦିନରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ କ୍ୟାରିୟର କିପରି ରହିବ ବିଜନେସ୍ ଆଉ ବ୍ୟାପାର କିପରି ରହିବ ଆଉ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଆଉ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆମେ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ କହିବୁ ତେଣୁ ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହି ମହତ୍ଵପୂର୍ଣ୍ଣ ରହିବ ଏ ଆଗାମୀ ଆଠ ଦିନର ସମ୍ପୂର୍ଣ୍ଣ ସଠିକ୍ ରାଶିଫଳ ବିଷୟରେ ଆସନ୍ତୁ ଜାଣିବା ଏ ଭିଡ଼ିଓ ଆପଣଙ୍କ ପାଇଁ ମହତ୍ଵପୂର୍ଣ୍ଣ ଅଟେ ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ ଭିଡ଼ିଓକୁ ପୁରା ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ କମେଣ୍ଟ ବକ୍ସରେ ଜୟ ଭୋଲେନାଥ ବୋଲି ଅବଶ୍ୟ ଲେଖନ୍ତୁ ଯାହାଦ୍ୱାରା ସ୍ୱୟଂ ଭୋଲେନାଥଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ରାଶି ପାଇଁ ଆଗାମୀ ଏ ଆଠ ଦିନର ସମୟ ଯଦି ଆଠ ଦିନର ସମୟ ଅବଧି ବିଷୟରେ ଆମେ ଆଲୋଚନା କରିବା ତ ଫ୍ରେଣ୍ଡସ୍ ଏ ସମୟରେ ଆର୍ଥିକ ପକ୍ଷ ପୂର୍ବରୁ ହିଁ ଅଧିକ ସକ୍ଷମ ଆଉ ମଜବୁତ ସ୍ଥିତିରେ ରହିବ କିଛି ସମୟରୁ ଚାଲି ଆସୁଥିବା ଚିନ୍ତାରୁ ଆପଣଙ୍କୁ ଏବେ ଶୁଭଫଳ ମିଳିବ ପରିବାର ଲୋକଙ୍କର ଖର୍ଚ୍ଚ ଛୋଟମୋଟ ଜରୁରତକୁ ପୂରା କରିବାରେ ଆପଣଙ୍କୁ ଆନନ୍ଦପ୍ରାପ୍ତ ହେବ ଅଚାନକ ହିଁ କୌଣସି ପୁରୁଣା ମିତ୍ର ବା ପରିଚିତଙ୍କ ସହ ସାକ୍ଷାତ ଆପଣଙ୍କୁ ଅନେକ ଖୁସି ପ୍ରଦାନ କରିବ ଫ୍ରେଣ୍ଡସ୍ ଏହା ସହିତ ଏ ସମୟରେ ଭାଗ୍ୟ ଉନ୍ନତିର ମଧ୍ୟ ଶୁଭ ଅବସର ବନୁଛି ଯେଉଁ କାର୍ଯ୍ୟ ପୂର୍ବ କିଛି ସମୟରୁ ଆପଣଙ୍କର ଅଟକିଥିଲା କିମ୍ବା ହୋଇପାରୁନଥିଲା ଏବେ ସେସବୁ ପୂରା ହେବାର ସମୟ ଆସିଯାଇଛି କିଛି ବିରୋଧୀମାନେ ଆପଣଙ୍କ ଉପରେ ଭାରି ହେବେ କିନ୍ତୁ ଆପଣଙ୍କୁ ଆୟତ୍ତ କରିପାରିବେ ନାହିଁ ଫ୍ରେଣ୍ଡସ୍ ଏ ସମୟରେ ବିଦ୍ୟାର୍ଥୀମାନଙ୍କର ପ୍ରତିଯୋଗୀ ପରୀକ୍ଷାର ପରିଣାମ ତାଙ୍କ ସପକ୍ଷରେ ମଧ୍ୟ ଯିବ ଆବଶ୍ୟକତା ରହିଛି କି ପୂର୍ବଠାରୁ ଅଧିକ ପରିଶ୍ରମ କରିବାର କୌଣସି ସମ୍ପର୍କୀୟ କିମ୍ବା ମିତ୍ରଙ୍କ ଦ୍ୱାରା କୌଣସି ମହତ୍ଵପୂର୍ଣ୍ଣ ସୂଚନା ମଧ୍ୟ ଆପଣଙ୍କୁ ମିଳିପାରେ ଯାହା ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ ଫ୍ରେଣ୍ଡସ୍ ଏହା ସହିତ ଏ ସମୟରେ ପିଲାଙ୍କର ପାଠ ପଢ଼ାରେ କ୍ୟାରିୟର ସମ୍ବନ୍ଧିତ ସମସ୍ୟାକୁ ସମାଧାନ କରିବା କାରଣରୁ ସୁଖ ଏବଂ ଲାଭ ମଧ୍ୟ ପ୍ରାପ୍ତ ହେବ ବଡ଼ଙ୍କର ଆଶୀର୍ବାଦ ଏବଂ କୃପା କାରଣରୁ ଘରେ ଖୁସି ଭରା ବାତାବରଣ ମଧ୍ୟ ଆପଣଙ୍କର ରହିବ ଆପଣ ଆପଣଙ୍କର କୌଣସି କମଜୋରିକୁ ନେଇ ବିଜୟ ପ୍ରାପ୍ତ କରିବାରେ ପ୍ରତନଶୀଳ ରହିବେ ତା ସହିତ ପୂର୍ବ ସମୟରୁ କାଫି ସମୟରୁ ଯାହା କାର୍ଯ୍ୟ ଆପଣଙ୍କର ଅଟକି ଥିଲା ହୋଇପାରୁ ନଥିଲା ସେସବୁ କାର୍ଯ୍ୟ ଏବେ ଆପଣଙ୍କର ପ୍ରୟାସ ଦ୍ୱାରା ପୂର୍ଣ୍ଣ ହେବାର ପୁରା ସମ୍ଭାବନା ମଧ୍ୟ ବନୁଛି କିଛି ସମ୍ପର୍କୀୟଙ୍କ ସମ୍ବନ୍ଧିତ କିଛି ସମାଚାର ଶୁଣିବାକୁ ଆପଣଙ୍କୁ ମିଳିପାରେ ଭାଇଙ୍କ ଦ୍ଵାରା ବର୍ବାର ସମ୍ବନ୍ଧିତ ବିବାଦକୁ ଆପଣ ଆପସିକ ସମ୍ବନ୍ଧ ବା କୌଣସି ମାଧ୍ୟମତା ଦ୍ଵାରା ଆସାନୀରେ ଆପଣ ତାକୁ ପାଇଯିବେ ରାଜନୀତି ତଥା ମହତ୍ଵପୂର୍ଣ୍ଣ ଲୋକଙ୍କ ଦ୍ଵାରା ଲାଭଦାୟକ ଆପଣଙ୍କର ସମ୍ପର୍କ ବନିବ ଆପଣ ଆପଣଙ୍କର ବୁଦ୍ଧିମତା ଓ ହୁସିଆରି ଦ୍ଵାରା ଅଧିକତର କାର୍ଯ୍ୟକୁ ନିଭାଇବା ପାଇଁ ଚେଷ୍ଟା କରିବେ ତା ସହିତ ଯଦି ଆମେ କହିବା ଏ ସମୟରେ କିଛି ଲୋକ ଆପଣଙ୍କର ଆଲୋଚନା ଉପରେ ନିନ୍ଦା ମଧ୍ୟ କରିପାରନ୍ତି ଏପରି ନକାରାତ୍ମକ ପ୍ରଭୃତିର ଲୋକଙ୍କଠାରୁ ଦୂରତା ଆପଣଙ୍କୁ ବନାଇ ରଖିବାର ଅତି ଆବଶ୍ୟକତା ରହିଛି ଖର୍ଚ୍ଚର ଅଧିକତା ରହିବ ଯେଉଁ କାରଣ ପାଇଁ ଆପଣଙ୍କର ବଜେଟ୍ ମଧ୍ୟ ବିଗିଡ଼ିପାରେ ଭାଇଙ୍କ ସହିତ ସମ୍ବନ୍ଧ ମଧୁର ବନେଇ ରଖିବାରେ ଆପଣଙ୍କର ବିଶେଷ ଭାବରେ ଯୋଗଦାନ ରହିବ ଏ ସମୟରେ ଆପଣ ଆପଣଙ୍କର କ୍ରୋଧ ଏବଂ ଆଦେଶକୁ କାବୁରେ ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକତା ରହିଛି କେତେଥର ତରତର ହୋଇ ଅତି ଉତ୍ସାହ ସହିତ ବନାଯାଇଥିବା ଖେଳ ଆପଣଙ୍କର ବିଗିଡ଼ିପାରେ ଯେଉଁ କାରଣ ପାଇଁ ପାରିବାରିକ ସୁଖ ଶାନ୍ତି ଆପଣଙ୍କର ପ୍ରଭାବିତ ମଧ୍ୟ ହେବ ସନ୍ତାନଙ୍କର ଜିଦ୍ଦି ଆଉ ଅତି କ୍ରୋଧ ଜୀବନ ଆପଣଙ୍କୁ ବ୍ୟତିବସ୍ତ କରିବ ତା ସହିତ ଏ ସମୟରେ ଆପଣ ଆପଣଙ୍କର ଭାବନା ଉପରେ କଣ୍ଟ୍ରୋଲ ରଖନ୍ତୁ କାହିଁକିନା କେହି ବି ଆପଣଙ୍କୁ ଭାବନାତ୍ମକ ରୂପରେ ବ୍ୟବକୁ ମଧ୍ୟ ବନାଇ ପାରନ୍ତି ବ୍ୟର୍ଥ କାର୍ଯ୍ୟରେ ଧନ ଖର୍ଚ୍ଚ ହେବାର ମଧ୍ୟ ଯୋଗ ବନୁଅଛି ସେଥିପାଇଁ ଆପଣ ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବାର ଅତି ଆବଶ୍ୟକତା ରହିଛି ଭୂମି ବାହନ ସମ୍ବନ୍ଧିତ ରଣ ନେବା ପୂର୍ବରୁ ଆପଣଙ୍କୁ କାହାର ପରାମର୍ଶ ନେବାର ଆବଶ୍ୟକତା ରହିଛି ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ ତା ସହିତ ଫ୍ରେଣ୍ଡସ୍ ଏ ସମୟରେ ବିଦ୍ୟାର୍ଥୀଙ୍କୁ ନିଜର ପାଠପଢ଼ାରେ ଅଧିକ ଧ୍ୟାନ ଦେବାର ଆବଶ୍ୟକ ମଧ୍ୟ ରହିଛି ତା ସହିତ ଅଯଥା ଖର୍ଚ୍ଚରେ ମଧ୍ୟ ଆପଣ ସଂଯମତା ରକ୍ଷା କରନ୍ତୁ କ୍ରୋଧ ଆଉ ଉତ୍ତେଜନାରେ ଆପଣଙ୍କୁ ନିୟନ୍ତ୍ରଣ ରଖିବାର ଅତି ଆବଶ୍ୟକତା ରହିଛି ଅନ୍ୟଥା କାହା ସହିତ ଆପଣଙ୍କର ସମ୍ବନ୍ଧ ଖରାପ ମଧ୍ୟ ହୋଇପାରେ ଫ୍ରେଣ୍ଡସ୍ ଏହା ସହିତ ନିଜର ଭାବୁକତା ଏବଂ ଉଦାରତା ଯେମିତି କମଜୋରି ଉପରେ ବିଜୟ ପ୍ରାପ୍ତ କରିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ରହିଛି କାହିଁକିନା ଏ କାରଣରୁ କିଛି ଲୋକ ଆପଣଙ୍କର ଫାଇଦା ମଧ୍ୟ ଉଠାଇକି ନେବେ ସୋସିଆଲ ମିଡ଼ିଆ ଏବଂ ବ୍ୟର୍ଥ ମିତ୍ରଙ୍କ ସହ ଆପଣ ଦୂରତା ବନେଇକି ରଖନ୍ତୁ ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ ଫ୍ରେଣ୍ଡସ୍ ଏହା ସହିତ କଥା ଯଦି ଆପଣଙ୍କର ଲଭ୍ ଲାଇଫ୍ ବିଷୟରେ ହେଉଛି ତ ଏ ସମୟରେ ପାରିବାରିକ ବାତାବରଣ ସୁଖଦପୂର୍ଣ୍ଣ ରହିବ ପ୍ରେମ ପ୍ରସଙ୍ଗରେ ବଢ଼ି ଆପଣ ଆପଣଙ୍କର କ୍ୟାରିୟର ସହିତ କୌଣସି ସମ୍ଝତା କରନ୍ତୁ ନାହିଁ ଫ୍ରେଣ୍ଡସ୍ ଏହା ସହିତ ଏ ସମୟରେ ପତି ପତ୍ନୀଙ୍କର ଆପସ୍ୟକ ତାଳମେଳ ଏବଂ ସାମଞ୍ଜସ୍ୟରେ କିଛି କମି ମଧ୍ୟ ରହିପାରେ ସେଥିପାଇଁ କିଛି ସମୟ ପରିବାର ସହିତ ବସିକି ହିଁ ଆପଣ ଆପଣଙ୍କର ସମୟ ବ୍ୟତୀତ କରିବା ମାହଲକୁ ବହୁତ ହିଁ ସାମାନ୍ୟ ବନେଇକି ଦେବ ଫ୍ରେଣ୍ଡସ୍ ଏହା ସହିତ ପତି ପତ୍ନୀଙ୍କ ଭିତରେ ଯଦି କୌଣସି ବିବାଦ ଚାଲୁଥିଲା ତ ସେସବୁର ଏବେ উত্তৰ বাঢ়িব তথা ঘৰৰ বাণ খি ভৰা ৰব প্ৰেম প্ৰসংগৰে পি নিজৰ কাৰিঅৰ অধ্যয়ন সৈতে সময়ত আপোনাৰ আদৌ কৰোঁ নাই আপসিক প্ৰেম আপোনালোকৰ বনিকি ৰোণি পিলাংৰ খুচি সম্বন্ধিত শুভ সমচাৰ মিলাৰ এই সময়ৰে খুচি ভৰা বাণ ৰ প্ৰসন্নতা পূৰ্ণ ৰেণ্ডছ যদি কথা আপোনালোকৰ ব্যৱসায় আৰু কাৰিঅৰ বিষয়ে কয় ତ ଏ ସମୟରେ ବ୍ୟାପାର କାମ କାର୍ଯ୍ୟରେ କିଛି ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ଆପଣ ନେଇପାରନ୍ତି ଯାହା ଆପଣଙ୍କ ପାଇଁ ବହୁତ ହି ଅଧିକ ଫାଇଦାବାନ୍ ସାବ୍ୟସ୍ତ ହେବ ଆର୍ଥିକ ସ୍ଥିତି ପୂର୍ବଠାରୁ ଅଧିକ ମଜବୁତ ମଧ୍ୟ ହେବ ଚାକିରିରେ କୌଣସି ପ୍ରକାରର ଭୁଲ ହେବା କାରଣରୁ ଅଧିକାରୀଙ୍କ ସମ୍ମୁଖରେ ଆପଣଙ୍କୁ ଜବାବଦାରୀ କରିବା ପାଇଁ ପଡ଼ିପାରେ ଫ୍ରେଣ୍ଡସ୍ ଏହା ସହିତ କାରବାରରେ କଡ଼ା ପରିଶ୍ରମର ଆପଣଙ୍କୁ ଅତି ଆବଶ୍ୟକତା ରହିଛି

ଏ ସମୟରେ ମାର୍କେଟିଂ ସମ୍ବନ୍ଧିତ କାର୍ଯ୍ୟରେ ଅଧିକ ଆପଣଙ୍କୁ ଧ୍ୟାନ ଦେବାର ଆବଶ୍ୟକତା ମଧ୍ୟ ରହିଛି କୌଣସି ବଡ଼ ଅଧିକାରୀ ବା ରାଜନୀତି କ୍ଷେତ୍ରରେ ଆପଣଙ୍କର ସାକ୍ଷାତ ବହୁତ ହି ଫାଇଦାମାନ ସାବ୍ୟସ୍ତ ହେବ ଚାକିରି ପେସା ବ୍ୟକ୍ତିଙ୍କର ଦିନଚର୍ଯ୍ୟା ବହୁ ଅଧିକ ବ୍ୟସ୍ତପୂର୍ଣ୍ଣ ରହିବ ଫ୍ରେଣ୍ଡସ୍ ଏହା ସହିତ ଏ ସମୟରେ ବ୍ୟାପାରରେ ବିସ୍ତାର ସମ୍ବନ୍ଧିତ ଯାହା ଯୋଜନା ପୂର୍ବ କିଛି ସମୟରୁ ଆପଣଙ୍କର ଚାଲୁଥିଲା

ଆଉ ପଇସା ମଧ୍ୟ ଆପଣଙ୍କର ଫସିପାରେ ସରକାରୀ ଚାକିରିରେ କୌଣସି ପ୍ରକାରର ଅସୁବିଧା ମଧ୍ୟ ଉତ୍ପନ୍ନ ହେବ ସେଥିପାଇଁ ବ୍ୟର୍ଥ କାହାରି କାର୍ଯ୍ୟ ଉପରେ ଆପଣ ହସ୍ତକ୍ଷେପ କରନ୍ତୁ ନାହିଁ ଫ୍ରେଣ୍ଡସ୍ ଏହା ସହିତ ବ୍ୟାପାରରେ କୌଣସି ନୂଆ ନିବେଶ କରିବା ପୂର୍ବରୁ ତା'ର ଭଲ ଭାବରେ ଯାଞ୍ଚ ପଡ଼ତାଳ ଆପଣ ନିହାତି ଭାବରେ କରନ୍ତୁ କାହାର ଚିକିଣିଆ କଥାରେ ପଡ଼ି ଆପଣ ଆପଣଙ୍କର ଅହେତୁ କରି ବସିଛନ୍ତି ଚାକିରିରେ ଛୋଟମୋଟ ସମସ୍ୟା ଏ ଦିନରେ ଆସିପାରେ କିନ୍ତୁ ବସ୍ ଆଉ ବରିଷ୍ଠ ଅଧିକାରୀଙ୍କ ସହଯୋଗ ଆପଣଙ୍କୁ ଚିନ୍ତାମୁକ୍ତ ରଖିବ ଚାକିରି ପେସା ଲୋକଙ୍କ ପାଇଁ ଏ ସମୟ ମିଲାଜୁଲା ମଧ୍ୟ ରହିବା ପାଇଁ ଯାଉଛି ଫ୍ରେଣ୍ଡସ୍ ଯଦି କହିବା କଥା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ତ ଏ ସମୟରେ ଶାରୀରିକ କମଜୋରି ତଥା ହାଡ଼ରେ ଅସୁବିଧା ଭଳି ସମସ୍ୟା ଦେଖାଦେଇପାରେ ବର୍ତ୍ତମାନ ମାହଲରୁ ନିଜେ ନିଜକୁ ବଞ୍ଚେଇ ରଖିବାର ଅତି ଆବଶ୍ୟକତା ରହିଛି ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ରହିବ କିନ୍ତୁ ଖାଦ୍ୟପେୟ ତଥା ଦିନଚର୍ଯ୍ୟାକୁ ବ୍ୟବସ୍ଥିତ ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ରହିଛି ଏହା ସହିତ ବାୟୁ ବିକାର ପେଟ ସମ୍ବନ୍ଧିତ ଅସୁବିଧା ମଧ୍ୟ ଆପଣଙ୍କୁ ଆସିପାରେ ଅଧିକ ଗରିଷ୍ଠ ତୈଳଯୁକ୍ତ ଭୋଜନ ଖାଇବାକୁ ଆପଣ ବର୍ଜନ କରନ୍ତୁ କୌଣସି ପ୍ରକାରର ଭୁଲ ଆଦତ ଭୁଲ ସଂଗତି ଦ୍ୱାରା ଆପଣ ଦୂରରେ ମଧ୍ୟ ରହିବେ ଏ କାରଣରୁ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ମଧ୍ୟ କମଜୋର ହୋଇପାରେ